ଠିକାଳରେ ଠକିବାକୁ ସାଇବର ଅପରାଧୀର ନୂଆ ଚାଲ। ମୋବାଇଲକୁ ଅଦୃଶ୍ୟ ଠକ ପଠାଉଛନ୍ତି ଫେକ୍ ମେସେଜ, କ୍ଲିକ୍ କଲେ ଖୋଳ ହୋଇଯିବ ଆକାଉଣ୍ଟ। ସତର୍କ କଲା କମିଶନରେଟ୍ ପୋଲିସ। କୋଭିଡ୍ ଟିକା, ମେଡିସିନ୍ ହେଉ କି ରେମ୍ଡେସିଭିର୍ ଇଞ୍ଜେକ୍ସନ୍, ଏପରିକି କୋଭିଡ୍ ବେଡ୍ ପଞ୍ଜୀକୃତ କରିବା ପାଇଁ ଦେଉଛନ୍ତି ଅଫର। ହାତ ପାହାନ୍ତାରେ ସୁବିଧା ପାଇବା ପାଇଁ ଯଦି ସେହି ମେସେଜକୁ କ୍ଲିକ୍ କରନ୍ତି ତାହେଲେ ଆପଣ ଠକେଇର ଶିକାର ହେବା ଥୟ। ଏସବୁଠାରୁ ଦୂରେଇ ରୁହନ୍ତୁ ଓ ଅଜଣା ଲୋକଙ୍କୁ ବ୍ୟକ୍ତିଗତ ଡାଟା ଦିଅନ୍ତୁ ନାହିଁ ବୋଲି ଡିସିପି ଅପିଲ୍ କରିଛନ୍ତି। ଏ ପରିସ୍ଥିତିରେ ବିଭିନ୍ନ ଖଳପ୍ରପ୍ରତିର ଲୋକ ବିଭିନ୍ନ ପ୍ରକାର ବାହାନା କରିବେ, କିଏ ଟୀକା ନାଁରେ କହିପାରେ, କିଏ ମେଡ଼ିସିନ୍ ନାଁରେ କହିପାରେ, କିଏ ରେମ୍ଡେସିଭିର୍ ମେଡ଼ିସିନ୍ ମିଳୁଛି ବୋଲି କହିପାରେ, କିମ୍ବା କିଏ କୋଭିଡ଼୍ର ମେଡ଼ିସିନ୍ ମିଳୁଛି, କୋଭିଡ଼୍ ବେଡ୍ ରିଜର୍ଭେସନ୍ ହୋଇପାରେ। ତ ଲୋକଙ୍କୁ ଠକିବାର ଏଇ ଯେଉଁ ସୁଯୋଗକୁ ଲୋକମାନେ ବିଭିନ୍ନ ଉପାୟରେ ୟୁଜ୍ କରିପାରନ୍ତି। ତେଣୁ ସବୁବେଳେ ମନେ ରଖିବା ଉଚିତ, ନିଜର OTP, ନିଜର ଆଧାର ନମ୍ବର, ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କାହାକୁ ଦିଅନ୍ତୁ ନାହିଁ। ଟିକାକରଣ ପାଇଁ ସରକାରଙ୍କ ତିନିଟି ଆପ୍ ରହିଛି, ସେଗୁଡ଼ିକ ହେଲା କୋୱିନ୍, ଆରୋଗ୍ୟ ସେତୁ ଓ ଉମଙ୍ଗ। ଏହି ଆପ୍ ଛଡ଼ା ମୋବାଇଲକୁ ଆସୁଥିବା ମେସେଜଗୁଡ଼ିକ ସାଇବର ଠକ ପଠାଉଛନ୍ତି। ଏହି ଲିଙ୍କ୍ ଡାଉନଲୋଡ୍ କଲାପରେ ତତ୍କ୍ଷଣାତ୍ ମୋବାଇଲ ଅକାମୀ ହୋଇଯିବ। ଏପରିକି ମୋବାଇଲରେ ଥିବା ନେଟ୍ ବ୍ୟାଙ୍କିଙ୍ଗ, ପେଟିଏମ୍, ଫୋନ୍ ପେ ସମ୍ପର୍କିତ ସମସ୍ତ ତଥ୍ୟ ସାଇବର ଅପରାଧୀଙ୍କ ପାଖକୁ ଚାଲିଯିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ସବୁବେଳେ cowin.gov.in ଏଇଟା ଗୋଟେ ଆପ୍ ନୁହଁ, ଇଏ ହେଲା ୱେବସାଇଟ, ଏଇଠି ବୁକ୍ କରିବେ, କିମ୍ବା ଆରୋଗ୍ୟ ସେତୁ ଆପ୍ରେ ବୁକ୍ କରିବେ, କିମ୍ବା ଉମଙ୍ଗ ଆପ୍, ଏଇ ହେଲା ତିନିଟା। ଏଇଠି ଆପଣ ଯାହା ଟୀକାର ଯଦି ଆପଣ ଭ୍ୟାକ୍ସିନେସନ ପାଇଁ ସ୍ଲଟ୍ ବୁକ୍ କରିବେ, କିମ୍ବା ଯେଉଁ ଆପଣ ସାର୍ଟିଫିକେଟ୍ ପ୍ରିଣ୍ଟ କରିବେ, ସବୁ ଏଇଠୁ କରିବେ। ଭ୍ୟାକ୍ସିନେସନ ପ୍ରୋସେସରେ ମଧ୍ୟ ସେମାନେ ଫେକ୍ ଲିଙ୍କ୍ସ ବଗେରା ଫୋନ୍ ପଠାଉଛନ୍ତି ଆଣ୍ଡ ଲୋକମାନେ ଜାଣିପାରୁନାହାନ୍ତି, ସେ ଫେକ୍ ଲିଙ୍କ୍ସ ଉପରେ କ୍ଲିକ୍ କରିଦେଉଛନ୍ତି, ଯେଉଁଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ମଧ୍ୟ ହ୍ୟାକ୍ ହେଇପାରେ। ଏଥିପାଇଁ ଯଦି ଆମେ ଏମିତି କିଛି ଆମ ଫୋନ୍ରେ ଆସିବାର ଦେଖୁଛେ, ଦେନ୍ ଆମେ ନିଜକୁ ଭେରିଫାଏ କରିବା ଓ ଲୋକାଲ ଥାନାରେ ଏ ବିଷୟରେ ଇନଫର୍ମ କରିବା, ନିଜେ ସତର୍କ ହେବା। ଆପଣଙ୍କ ମୋବାଇଲକୁ ଭ୍ୟାକ୍ସିନ୍ ବାବଦରେ ମେସେଜ୍ ଆସୁଛି କି? ଯଦି ଆସୁଛି ତାହେଲେ ଦୂରେଇ ରୁହନ୍ତୁ, ଯଦି କ୍ଲିକ୍ କରିବେ ତାହେଲେ ଆପଣଙ୍କର ଆକାଉଣ୍ଟ ହୋଇଯିବ ଖୋଳ। କୋଭିଡ୍ ମହାମାରୀ ସମୟରେ ସାଇବର ଅପରାଧୀ ଠକିବା ପାଇଁ ଏଭଳି କିଛି ଯୋଜନା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ TV।